ହ୍ୟାଲୋ, ନମସ୍କାର। ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ। ସାଇ ଟାଟା ଟାଟା। ମୋ ସାଇର ଟାଟା ଦେଖନ୍ତୁ। ଆପଣମାନେ ବି ଟିକେ ତାକୁ ଟିକେ ବି ଟାଟା କରିଦିଅନ୍ତୁ। ନୟାଗଡ଼ରେ ଅବସ୍ଥିତ ବୈଷ୍ଣୋ ଦେବୀ ମାଆଙ୍କ ମନ୍ଦିରକୁ ଆମେ ଏବେ ଯାଉଛୁ। ଦେଖନ୍ତୁ, ବହୁତ ଲଙ୍ଗ୍ ରୁଟ୍ ତ ଯାହା, ତାପରେ ସେଠି ଆମକୁ ପହଞ୍ଚିବାକୁ 2 ଘଣ୍ଟା ଲାଗିଗଲା। 2 ଘଣ୍ଟା ଗାଡ଼ିରେ ବସି ବସି ପୁଣି ଆମେ ଗଲୁ। ପୁଣି ମା କେଉଁ ଭିତରେ ଅବସ୍ଥିତ ହେଇଛନ୍ତି ଦେଖନ୍ତୁ, ବହୁତ ସାରା ଜଙ୍ଗଲ। ତାପରେ ତ ଆମେ ଯାଇକି ପହଞ୍ଚିଗଲୁ ମାଆଙ୍କର ପରିସରରେ। ମା ତ କେଉଁ ଭିତରେ ଅବସ୍ଥିତ ହେଇଛି, ତଥାପି ବି ତାପରେ ଆମର ପହଞ୍ଚିବାର ପୁରା ଇଏ ରହିଗଲା। ତାପରେ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଚାଲିଲୁ। ସେଠା ତ ସେଠାକାର ଜାଗା ତ ବହୁତ ଭଲ ଥିଲା। ପ୍ରାକୃତିକ ଦୃଶ୍ୟ ବି ଦେଖିବାକୁ ବହୁତ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଲୋକ ବି ଯାଉଛନ୍ତି। ଏଠାକାର ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର ଲାଗୁଥିଲା ବହୁତ। ଯୁଆଡ଼େ ବି ଦେଖ ଖାଲି ଗଛ, ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ପୁଣି ମାଆଙ୍କର ଅବସ୍ଥିତ, ବୈଷ୍ଣୋ ଦେବୀ ମାଆଙ୍କର ମନ୍ଦିର। ତାପରେ ଆମେ ଯାଇକି ଗେଟ୍ ପାଖରେ ପହଞ୍ଚିଗଲୁ। ଗେଟ୍ ପାଖରେ ପହଞ୍ଚୁ ପହଞ୍ଚୁ ସାମ୍ନାରେ ପହଞ୍ଚିଲେ ଜୟ ବଜରଙ୍ଗବାଲି। ତାପରେ ତ ଆମେ ପହଞ୍ଚିକି ଟିକେ ଆମ ଜିଆଇ ଟିକେ ଦୀପ ଲଗାଇଦେଲେ। ଯେହେତୁ ହାତରେ ଦୀପ ଧରିଛି, ଦୀପ ତ ଆଗ ଲଗାଇଦେଲି। ତାପରେ କାହିଁକି ନା ମାଆଙ୍କର ପହଡ଼ ପଡ଼ିଯାଇଥିଲା। ଆମେ ଯେହେତୁ 10ରୁ 11 ଭିତରେ ବାହାରିକି ଆସିଛୁ, ତାପରେ 12ଟା 12:30ରୁ ମନ୍ଦିର ପହଡ଼ ବନ୍ଦ ହେଇଗଲା। ତାପରେ ତ 2:30ରେ ମନ୍ଦିର, ସେଠି ଆମେ ଯେତେବେଳେ ପଚାରିଲୁ କି କେତେବେଳେ ଖୋଲିବ, ସେଥିରେ ସମସ୍ତେ କହିଲେ କି 12ଟାରୁ 2:30, 2:45 ଯାଏଁ ପହଡ଼ ବନ୍ଦ ରୁହେ, ତାପରେ ଖୋଲା ହୁଏ। ତାପରେ ସେଠି ଆମେ ଦେଖିଲୁ କି ସେ ତାପରେ କିଛି କିଛି ଫଟୋ ଫଟୋ ଉଠେଇ, ତାପରେ ଯେହେତୁ ପହଡ଼ ବନ୍ଦ ଅଛି, ତାପରେ ଏତେ ଦୂରରୁ ଯେତେବେଳେ ଯାଇଛୁ ପୁଣି ତ ଦର୍ଶନ କରିବୁ ନା, ସେଥିଲାଗି ଆମେ ସେଠି ରହିଲୁ। ତାପରେ ଆମ ପତି ମହାଦେବ କହିଲେ କି ଏଠି ତ ପ୍ରସାଦ ବି ସେବନ ହେଉଛି, ମିଳୁଛି, ଚାଲ ଆମେ ଖାଇନେବା। ତା ଭିତରେ ପୁଣି ଆସିକି ଫଟୋ ଫଟୋ ଉଠେଇବା କି ନହେଲେ ବସିବା, ତା ଭିତରେ ମନ୍ଦିର ପହଡ଼ ଖୋଲି ଯାଇଥିବ। ଦେଖନ୍ତୁ, 1:30 ହେଇଯାଇଛି। ମାଆଙ୍କର ମନ୍ଦିର ଏମିତି ଜାଗାରେ ପ୍ରତିଷ୍ଠା ହେଇଛି, ବହୁତ ପୁରା ଉଚ୍ଚାରେ, ପାହାଡ଼ ଉପରେ, ଗୁମ୍ଫା ଭିତରେ ପୁରା, ବହୁତ ତଳେ ଆମର ଗାଡ଼ି। ସେଥିଲାଗି ଆମ ଜିଆଇ କହିଲେ କି ଦେଖ, ଆମର ଗାଡ଼ି ଯାଇକି କେଉଁଠି ଥୁଆ ହେଇଛି। ତାପରେ ତ ଆମେ ଦେଖିଲୁ କେତେ ତଳେ ଯାଇକି ଆମେ ତାହେଲେ କେତେ ଉପରେ ଅଛୁ, ମାଆଙ୍କର ପ୍ରତିଷ୍ଠା କେତେ ଉପରେ ହେଇଛି। ଆପଣମାନେ ତ ଦେଖିଲେ, ଜାଣିପାରୁଥିବେ ଭିଡ଼ିଓରୁ। ମନ୍ଦିରର ପହଡ଼ ବନ୍ଦ ଥିଲା, ସେଥିଲାଗି ସାଙ୍ଗରେ ଯେତେବେଳେ ଛୋଟ ଛୁଆ, ଆଉ ଯେମିତି ହେଲେ ତ ପ୍ରସାଦକୁ ଆମେ ପାଇନେଲୁ, କାହିଁକି ନା ଛୋଟ ଛୁଆ ତ ରହିପାରିବନି ନା ବିନା ନ ଖାଇକି। ତାପରେ ଆମେ ତାପରେ ପ୍ରସାଦ ପାଇନେଲୁ। ପ୍ରସାଦ ପାଇସାରିବା ପରେ ସାଙ୍ଗେ ସାଙ୍ଗେ ମନ୍ଦିର ଖୋଲିବା ଉପରେ ଥିଲା ନା, ଲୋକ ସମସ୍ତେ ଜମା ହେଇଯାଇଥିଲେ, ଟାଇମ୍ ହେଇଯାଇଥିଲା ମନ୍ଦିର ଖୋଲିବାର। ତାପରେ ଆମେ ଧାଡ଼ିରେ ତାପରେ ଯାଇକି ଛିଡ଼ା ହେଇପଡ଼ିଲୁ। ଆପଣମାନେ ତ ଦେଖିପାରୁଥିବେ, ବହୁତ ସାରା ଲୋକ ଧାଡ଼ିରେ, କେତେ ସାରା ଲୋକ ଛିଡ଼ା ହେଇଛନ୍ତି। ଆଉ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଆସନ୍ତୁ। ଏବେ ବି ତ ଡୋର୍ ପହଡ଼, ମନ୍ଦିରର ପହଡ଼ ଖୋଲିଯାଇଛି। ଆପଣମାନେ ବି